ଯୋଗର ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି 2 ଅଙ୍କ ଓ 3 ଅଙ୍କ ବିଷୟରେ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କରିବା। 62 ଯୋଗ 35, ଆମେ ତଳୁ ଉପରକୁ ଯୋଗ କରିବା। 5ରେ 2 ଯୋଗ କଲେ ହେବ 7, ଏକକ ଅଙ୍କ 7, ତେଣୁକରି 2 ଓ 5 ତଳେ 7 ଲେଖିବା। 10 ଘରେ 3 ଆଉ 6 ଅଛି, 3 ଓ 6 ମିଶିଲେ ହେବ 9, ତାହେଲେ 9 10 ତେବେ ସଂଖ୍ୟାଟି ହୋଇଯିବ 97। ଆଉ ଏକ ସଂଖ୍ୟା ଦେଖିବା 52 ଓ 38, 8ରେ 2 ଯୋଗ କଲେ ହେବ 10 1, ଏଥିରେ ଏକକ ଅଙ୍କ 0କୁ ଆମେ 2 ଓ 8ର ତଳକୁ ଲେଖିବା ଏବଂ 10ର ଯେଉଁ 1 ଅଛି 1 ପରବର୍ତ୍ତୀ 10କ ଘରକୁ ଚାଲିଯିବ, ସେଥିରେ 3 ଆଉ 5ରେ ମିଶିଲେ 1 9 ହୋଇଗଲା, ତାହେଲେ ସଂଖ୍ୟାଟି ହେବ 90। ୟାର ଉତ୍ତର 52 ଓ 58 ଦେଖିବା, 8ରେ 2 ମିଶିଲେ 10, 0 ତଳକୁ ଲେଖିବା ଏବଂ ହାସିଲେ କି ପରବର୍ତ୍ତୀ ଅଙ୍କ ଘରକୁ ଚାଲିଯିବ, ଏଇଟା ମିଶିଗଲେ ହେଲା 11। 11ର ଏକକ ଅଙ୍କକୁ ଆମେ ତଳେ ଲେଖିବା, ଏଠି ଯେଉଁ ପୁଣି ହାସିଲ ହେଲା ତା ଶତକ ଘରକୁ ଗଲା, ଶତକ ଘରେ କିଛି ନାହିଁ, ସେ କେବଳ 1 ହିଁ ରହିବ, ତାହେଲେ ଏଠି ଉତ୍ତର ହେଲା 110। ଆମେ ଦେଖିବା 76 ଓ 58 ଯୋଗଫଳ, 8 ଓ 6 ଯୋଗ କଲେ 14, 14ର ଏକକ ଅଙ୍କ 4, ଆମେ 8 ତଳକୁ ଲେଖିବା ଏକ ଘରେ, ଯେଉଁଟା ଅଧିକ ହେଲା ସେ ହାସିଲେ କି ପରବର୍ତ୍ତୀ ଘରକୁ ଗଲା, ମିଶିକି ହେଲା 13। 3 ଏକକ ଅଙ୍କ 10 ଘରେ ରହିବ ଏବଂ ପରବର୍ତ୍ତୀ ଅଙ୍କ ତା ପର ଘରକୁ ଯାଇକି ହାସିଲେ କି କିଛି ନାହିଁ, ତାହେଲେ ଏଇଟା ହେଲା 1 134। 72 ଓ 67ରେ 7 ଓ 2 ଯୋଗ କଲେ 9 ହେବ, ଏକ ଘରେ ରହିବ। 6 ଓ 7 ମିଶିଲେ 13, 3 10କ ଘରେ ରହିବ, 1 ହାସିଲେ କି ପରବର୍ତ୍ତୀ ଘରକୁ ଯିବ, ତାହେଲେ ଏହାର ଉତ୍ତର ହୋଇଯିବ 139। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, 632 ଓ 315, ତଳୁ ଉପରକୁ ଯୋଗ କରିବା, 5ରେ 2 ଯୋଗ କଲେ ହେବ 7, 7 ଏକକ ଘରେ ରହିବ, ତା ପରବର୍ତ୍ତୀ 10କ ଘରେ ଅଛନ୍ତି 3 ଆଉ 1, 3 ଓ 1 ଆଉ 3 ମିଶାଇଲେ 4, 4 10କ ଘରେ ରହିବ, ଶତକ ଘରେ ଅଛନ୍ତି 3 ଓ 6 ମିଶାଇଲେ ଏଇଟା ହେଇଯିବ 9, ତାହେଲେ ଏଠି ଉତ୍ତର ହେଇଯିବ 947। 632 ଓ 358କୁ ଯୋଗ କରିବା, 8ରେ 2 ଯୋଗ କଲେ ହେଇଯିବ 10, 10ର ଏକକ ଅଙ୍କ 0 ଏକକ ଘରେ ରହିବ ଏବଂ ଯେଉଁଟା ଅଧିକ ହେଲା ହାସିଲ ହୋଇକି ପରବର୍ତ୍ତୀ ଘରକୁ ଯିବ, ସେଥିରେ 5 ଓ 2ରେ ମିଶିଲେ, 5ରେ 3ରେ ମିଶିଲେ ହେଲା 9 ଏବଂ ଶତକ ଘରେ ଅଛି 3 ଓ 6, 3 ଆଉ 6 ମିଶିଲେ ହେବ 9, ତେବେ ଉତ୍ତର ହେଇଗଲା 990। ଆଉ ଏକ ସଂଖ୍ୟା ଦେଖିବା, 641 ଓ 294, 4ରେ 1 ମିଶିଲେ ହେଲା 5, 9ରେ 4 ମିଶିଲେ ହେଲା 13, ଏକକ ଅଙ୍କ 3, 10କ ଘରେ ରହିବ ଏବଂ ଯେଉଁଟା ଅଧିକ ହେଲା ହାସିଲ ହୋଇକି ପରବର୍ତ୍ତୀ ଘରକୁ ଯିବ, 2 ଓ 6ରେ 1 ମିଶିଲେ ହେବ 9, ତେବେ ଏଠି ଉତ୍ତର ହେଇଯିବ 935। ଆଉ ଏକ ସଂଖ୍ୟା ଦେଖିବା, 476 ଓ 358, 8 ଓ 6 ମିଶିଲେ 14, ଏକକ ଅଙ୍କ 4, ଏକ ଘରେ ରହିବ, ଯେଉଁଟା ଅଧିକ ହେଲା ପରବର୍ତ୍ତୀ ଘରକୁ 10 ଘରକୁ ହାସିଲ ହୋଇକି ଗଲା, ଏଥିରେ ମିଶିଗଲେ ଏଠି ହେଲା 13, 13ର 3 10କ ଘରେ ରହିବ, ଯେଉଁଟା ଅଧିକ ହେଲା ପରବର୍ତ୍ତୀ ଘରକୁ ଯାଇକି ହାସିଲ ହୋଇକି ମିଶିବ, 3 4 ମିଶିକି 1 ମିଶିଗଲା 8 ହୋଇଗଲା, ତେବେ ଉତ୍ତର ଏଇଠି ହୋଇଯିବ 834। ଆଉ ଏକ ସଂଖ୍ୟା ଦେଖିବା, 949 ଓ 485, 5ରେ 9 ମିଶିଲେ 14, ଏକକ ଅଙ୍କ 1 ଘରେ ରହିବ, ଯେଉଁଟା ଅଧିକ ହେଲା ପରବର୍ତ୍ତୀ ଘରକୁ ହାସିଲ ହୋଇକି ଯିବ, ଏଥିରେ ମିଶିକି ଏଇଟା ହେଲା 13, 13ର 3 10କ ଘରକୁ ଆସିବ, 10 ଘରେ ରହିବ ଏବଂ ଯେଉଁଟା ଅଧିକ ବଳିଗଲା ହାସିଲ ହୋଇକି 7କ ଘରକୁ ଯିବ, 4 ଓ 9ରେ ମିଶିଗଲେ ହେଲା 14, 14ର 4 ଶତକ ଘରେ ରହିବ ଏବଂ ଯେଉଁଟା ଅଧିକ ହୋଇଗଲା ସେହି ସଂଖ୍ୟାଟି 1000 ଘରକୁ ହାସିଲ ହୋଇକି ଯିବ, 1000 ଘରେ କିଛି ନାହିଁ, ସେ କେବଳ ସେଇଠି 1 ହିଁ ହେବ, ତେବେ ଏହାର ଉତ୍ତର ହୋଇଯିବ 1434। ଯଦି ଏ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା। ଯଦି କିଛି ମତାମତ ଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ମଧ୍ୟ କମେଣ୍ଟ କରିକି ଜଣାଇବା। ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।